ବାର ବର୍ଷ ତମେ ନୀଲ ମ୍ୟାଡମଙ୍କ ବାର୍ଥଡେ ରେ କବିତା ଲେଖିଥିଲ, ଏଥର ୟୁ ଆର୍ ଇନଭାଇଟେଡ୍ ମାର୍ଚ୍ଚ କେତେ ସେ କହି ଯାଇଛି ବର୍ଷ ବର୍ଷ ଧରି ଦଶ ବର୍ଷ ମୋ ସାଥିରେ ଗଲା ରୁଚି ଏହି ସମୟ ଭିତରେ ଦେଖିଛି ମୋ ଆଖି କେତେ ନୂଆ ଅତିଥି ଏଇଠି ରହିଛି ଭାଇଚାରାର ପର୍ବ ପାଳିଛି କେତେ ପର୍ବାଣି ହୋଲି ଦୀପାବଳିଠୁ ଆରମ୍ଭ କରି ଦଶହରା କେତେ ବସାଣି ମନେ ପଡ଼ିବ ପୁଣି ଗଣେଶ ପୂଜା ମିଶି କରୁଥିଲୁ ସାଜସଜା ପୁଣି ମନେ ପଡ଼ିବ ଦୀପାବଳି ବେଳେ ନେଉଥିଲୁ କେତେ ଗିଫ୍ଟ ପ୍ୟାକିଂର ମଜା ବର୍ଷ ବର୍ଷ ଧରି ଯେଉଁ ପ୍ରଶ୍ନଟି ସାର୍ଙ୍କ ମନରେ ରହିଛି ଆଜି ବିଦାୟ ବେଳରେ ତାହା ମୁଁ ଖୁଲାସା କରିବି ସେତେ ହସ ଖୁସି ମଜା କୌତୁକ କରିଥିଲି ଏହି ସମୟ ଭିତରେ ସବୁତିକ ସାଉଣ୍ଟି ଆଜି ନେଇଯାଉଛି ଏହି ଛୋଟ ହୃଦୟରେ ତେଣୁ ଯେତେ ଦିନ ରହିଲି ଇଫ୍କୋଟୋକିଓର 32 ବ୍ରାଞ୍ଚରେ ଯାହା ବି ମୁଁ ଭୁଲ କରିଛି କ୍ଷମା ମାଗୁଛି ମୁଁ ଯୋଡ଼ ହସ୍ତ